ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 741 ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯାହାକି ଆମେ ସେୟାର୍ କରିଯାଉଛୁ। ତ ନିଶ୍ଚିତ ଭାବରେ ଆଶା କରିବି ଯେଉଁମାନେ ବି ଦେଖୁଛନ୍ତି ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ସବସ୍କ୍ରିପ୍ସନ୍ କମିଯାଉଛି ଭିୟର୍ ତୁଳନାରେ, ଆଣ୍ଡ ନନ୍ ସବସ୍କ୍ରିପ୍ସନ୍ ଭିୟର୍ ବହୁତ ରହୁଛି। ଓକେ, ତ ଏତିକି ରିକ୍ୱେଷ୍ଟ ରହିବ। ଆଣ୍ଡ ଆପଣ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଓଏଭିଏସ୍ର ଆମେ ଦିନମାନ ଆଜି ଅପେକ୍ଷା କରିଥିଲେ କେତେବେଳେ ଆସିବ, ଆସିବ ଆପ୍ଲାଏ ଆସିବ, ଆପ୍ଲାଏ ଲିଙ୍କ୍ ଆସିବ। ତ ଆଜି ଆପଣଙ୍କର ଲେଟ୍ ଇଭିନିଂରେ ଆସିଛି, 8:30 ପାଖାପାଖି ଆପଣଙ୍କର ଏଇଟା ଆଭେଲେବୁଲ୍ ହେଇଛି 8:30 ବେଳେ। ଆଣ୍ଡ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି ଆପ୍ଲିକେସନ୍ ଫର୍ ଦ ପୋଷ୍ଟ ଅଫ୍ ପ୍ରିନ୍ସିପାଲ୍ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ, ଆଣ୍ଡ ଆପଣ ଦେଖିପାରୁଛନ୍ତି। ଆଣ୍ଡ ନୋଟିସ୍ ରହିଛି ସିଡ୍ୟୁଲ୍ ଫର୍ ଅନଲାଇନ୍ ଆପ୍ଲିକେସନ୍, ଏଇଟା ଆଗରୁ ଆସିଥିଲା ଏବଂ ଏଇଟା 20 January ଦିନ ଆପଣଙ୍କ ଅନଲାଇନ୍ ଲିଙ୍କ୍ ଫର୍ ରେଜିଷ୍ଟ୍ରେସନ୍ ପ୍ରିନ୍ସିପାଲ୍ ଫର୍ ଲାଇବ୍ରେରିଆନ୍ ପୋଷ୍ଟ 20 January ଲେଖିଛନ୍ତି, କିନ୍ତୁ 21 ହିଁ ଆସିଛି। ଓକେ, ତ ଆପଣ ଦେଖିପାରିବେ ନିଶ୍ଚିତ ଭାବରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିପାରିବେ, ରେଜିଷ୍ଟ୍ରେସନ୍ ପାଇଁ ଯାଇପାରିବେ। ତ ନେକ୍ସଟ ଦେଖିବା, ନେକ୍ସଟ ରହିଛି ମୋ ଆର୍ ଡେମୋ ବି, ଆପଣ କେମିତି ଆପ୍ଲାଏ କରିବେ, ଭୁଲ ଆପ୍ଲାଏ କରନ୍ତୁନି, ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ କମ୍ପ୍ଲିଟ୍ ଓଏଭିଏସ୍ର ଗୋଟେ କଥା କହିବି, ଓଏଭିଏସ୍ର ହୁଏତ ଅନଲାଇନ୍ କୋର୍ସ ଆପଣ କମ୍ପ୍ଲିଟ୍ TGT ସିରିଜ୍, ମାନେ ଆପଣଙ୍କର TGT ଆପଣ କୁହନ୍ତୁ, ଇଂଲିଶ କୁହନ୍ତୁ, TGT ଓଡ଼ିଆ ମେଥଡୋଲୋଜି ସହିତ, ଓନ୍ଲି କ'ଣ ପାରୁନୁହେଁ, ମେଥଡୋଲୋଜି ଓଡ଼ିଆ କୁହନ୍ତୁ, TGT ମ୍ୟାଥ୍ କୁହନ୍ତୁ, ଓକେ, TGT ଆପଣଙ୍କର ସାଇନ୍ସ କୁହନ୍ତୁ, TGT ଯେଉଁ ରହିଛି PET କାଟାଗୋରୀ କୋର୍ସ କୁହନ୍ତୁ, ତ TGT SST କୁହନ୍ତୁ, କମ୍ପ୍ଲିଟ୍ TGT କାଟାଗୋରୀ ଆମେ ଦେଉଛୁ। ଆଣ୍ଡ PGT ପାଇଁ ଓନ୍ଲି କମନ୍ ପେପର୍ ଆପଣ ନେଇପାରିବେ, ଆମର ଆପ୍ କ୍ରିଏଟିଭ୍ ଏଜୁକେସନ୍ ଆପଣ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଆଣ୍ଡ ଦେଖନ୍ତୁ, କ୍ଲାସ୍ ଭଲ ହେଲେ ଜଏନ୍ କରିବେ, ଡେମୋ ଆମେ ଦେଇଛୁ। ଦେଖନ୍ତୁ, ବୋର୍ଡ ଅଫ୍ ସେକେଣ୍ଡ ଏଜୁକେସନ୍ କଟକ ଆଜି ଯେଉଁଟା ଓଟେଟ୍ OSSTET ନୋଟିଫିକେସନ୍ ଏକ୍ଜାମ୍ ଡେଟ୍ ଆଜି ପହଞ୍ଚିଲା ଏବଂ ଆଡ଼ମିଟ୍ କାର୍ଡ଼ ଡେଟ୍ ପହଞ୍ଚିଲା, ଆପଣ ଏଇଟା ଆସନ୍ତାକାଲି ଖବରକାଗଜ ଦେଖିବାକୁ ପାଇପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କର ମାନେ ଯେଉଁମାନେ OSSTET ଏଥର ଆସ୍ପିରାଣ୍ଟ ଅଛନ୍ତି ସମସ୍ତଙ୍କୁ କହିବି, ଆପଣ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେନ୍ ଆପ୍ଲାଏ କରନ୍ତୁ। ଆଣ୍ଡ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପ୍ଲାଏ କରନ୍ତୁ। ଓକେ, ଆପଣଙ୍କ ପାଇଁ ରେଜିଷ୍ଟ୍ରେସନ୍ ନମ୍ବର ଥିବ OSSTET ସେ ଦେଇକି ଆପ୍ଲାଏ କରନ୍ତୁ। ଏବଂ କିଛି ପିଲା ଆପ୍ଲାଏ କରୁଛନ୍ତି, ମୁଁ କହୁଥିଲି ଆପଣଙ୍କୁ ଯେ ମଲ୍ଟି ମାନେ ଆପ୍ଲାଏ କରୁଛନ୍ତି, ମାନେ ପେପର୍ ୱାନ୍ ଆଉଟ୍ କଥା, ପେପର୍ ୱାନ୍ ହେଉଛି ଆପଣଙ୍କର PCM CBZ ଆର୍ଟ୍ସ ହିନ୍ଦୀ ସାଂସ୍କ୍ରିଟ୍, ଆଣ୍ଡ ପେପର୍ ଟୁ ହେଉଛି PET। ଓକେ, ଯଦି ଜଣେ PET କାଟାଗୋରୀ ପିଲା PET ପାଇଁ ଏବଂ ହିନ୍ଦୀ ପାଇଁ ଆପ୍ଲାଏ କରିଥିବ ସେ ଏକ୍ଜାମ୍ ଦେଇପାରିବ, କିନ୍ତୁ ଆର୍ଟ୍ସ PCM CBZ ପିଲା ଏମାନେ ଯଦି ଆପ୍ଲାଏ କରୁଛନ୍ତି ଆର୍ଟ୍ସ PCM CBZ ପାଇଁ ଏବଂ ହିନ୍ଦୀ ସାଂସ୍କ୍ରିତ ପାଇଁ ମଧ୍ୟ ଆପ୍ଲାଏ କରୁଛନ୍ତି, ଏକ୍ଜାମ୍ ଆଟ୍ ଅ ଟାଇମ୍ ଦେଇପାରିବେ ନାହିଁ, ଠିକ୍ ଅଛି। ଆଣ୍ଡ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ପିଲାମାନେ ମେଲ୍ କରିଥିଲେ, ଆଣ୍ଡ ମେଲ୍ ରିପ୍ଲାଏ ଆସିଛି ଯେ ଆପଣ ହଁ DSC ପକ୍ଷରୁ ଆପଣ ଆପ୍ଲାଏ କରିପାରିବେ ରେଜିଷ୍ଟ୍ରେସନ୍ ନମ୍ବର ୟୁଜ୍। ଯଦି ଆପଣଙ୍କର ଶଙ୍କା ହେଉଛି ଆପଣଙ୍କ ମନ ଭିତରେ, ତାହେଲେ ମୁଁ ଆପଣଙ୍କୁ ମେଲ୍ ଆଇଡ଼ି ଆପଣଙ୍କ ସାମ୍ନାରେ ଦେଖାଉଛି, ଆପଣ ଦେଖନ୍ତୁ ଏଇଟା ରହିଛି ତା'ର ମେଲ୍ ଆଇଡ଼ି। ଓକେ, DSC ଓଡ଼ିଶା IAT ହେଲ୍ପ ଡେସ୍କ, DSC ଓଡ଼ିଶା ହେଲ୍ପ ଡେସ୍କ ଖାଲି ମାରିଦେଉଛନ୍ତି, ସେଥିପାଇଁ ଆସୁନି। DSC ଓଡ଼ିଶା IAT ଇନିସିଆଲ୍ ଆପଏଣ୍ଟେଡ୍ ଟିଚର୍ ହେଲ୍ପ ଡେସ୍କ @gmail.com ଏଥିରେ ମେଲ୍ କରନ୍ତୁ, ଆଣ୍ଡ ମେଲ୍ କଲେ ଆପଣଙ୍କୁ ରିପ୍ଲାଏ ମିଳିଯିବ। ଆଣ୍ଡ NOC ପାଇଁ ମଧ୍ୟ କିଛି ପିଲା ମେଲ୍ କରିଛନ୍ତି ଯେ NOC ବର୍ତ୍ତମାନ ଆଣିବାର ପ୍ରୋବ୍ଲେମ୍ ହେଉଛି, ଆମକୁ ଡିକ୍ଲାରେସନ୍ ଦେଇ ଆପ୍ଲାଏର ସୁଯୋଗ ଦିଅନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ NOC ଆଣି ଭେରିଫିକେସନ୍ କରାଇଦେବୁ। ତ ଏ ନେଇ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯିବା ପାଇଁ ସେମାନେ କହିଛନ୍ତି, ୟା ଉପରେ କୌଣସି ଚୂଡ଼ାନ୍ତ ସେମାନେ ଜଣାଇ ନାହାନ୍ତି କ'ଣ ପିଲାମାନେ କରିବେ କ'ଣ ନାହିଁ। କିନ୍ତୁ ଆଉ ଗୋଟେ କଥା, ଓଭରେଜ୍ ଯେଉଁ ପିଲାମାନଙ୍କୁ ଆପ୍ଲାଏ ସୁଯୋଗ ଦିଆଯାଏ ସେମାନେ ମଧ୍ୟ ଆପ୍ଲାଏ ପାଇଁ ବେଗିଂ କରୁଛନ୍ତି DSC ପାଖରେ ଏବଂ ମେଲ୍ କରୁଛନ୍ତି, ଏବଂ କେବଳ ମେଲ୍ କରୁନାହାନ୍ତି, ମେଲ୍ ସହିତ ଆପଣ ଦେଖୁଛନ୍ତି ଗ୍ରିଭାନ୍ସ ଦେଇଛନ୍ତି, ଅଫ୍ଲାଇନ୍ରେ ଦେଇଛନ୍ତି 2 ପଟ୍ଟନାୟକ ଆପଣ ଗ୍ରିଭାନ୍ସ ଲେଖି ଦେଇଛନ୍ତି 17/1, ଏବଂ ଅନଲାଇନ୍ ଯେଉଁ ଜନଶୁଣାଣି ପୋର୍ଟାଲ୍ରେ ମଧ୍ୟ ଆପଣ ଦେଖିପାରୁଛନ୍ତି ବି ଆପଣ ଗ୍ରିଭାନ୍ସ ପଡ଼ିଛି 19/1। ତ ଏଭଳି ଭାବରେ ଗ୍ରିଭାନ୍ସ ପଡ଼ିଛି, କାହିଁକିନା DSC ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ୍ ଟିଚର୍ ପାଇଁ ଅପରେଜ୍ ଲିମିଟ୍ରେ ଯାହା ଇଲେକ୍ସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଲା, ତ ତାକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇ ନାହିଁ। ଏବଂ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର କିଛି ଆପଣଙ୍କର ସ୍ୱଳ୍ପସେବା କମିଶନ ପୁରୁଷ ଏବଂ ମହିଳା ଯେଉଁ ରହିଛି ଆବେଦନ 19/17,
ତେବେ ଆପଣ ଦେଖୁଛନ୍ତି ଯେଉଁମାନେ ଯୁକ୍ତ ଦୁଇ ଏବଂ ପ୍ଲସ୍ ଟୁ ଟିଏଟ୍ 47 ପାଠ୍ୟକ୍ରମ ଜୁଲାଇ 2022 ପାଇଁ ଆବେଦନ କରିଛନ୍ତି, ମାନେ ଆର୍ମି କଥା ଏଠି କୁହାହେଉଛି, ସେମାନେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଖୋଲା ଅଛି, ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ସର୍ବନିମ୍ନ 60% ମାର୍କ ଯାହାର ଅଛି ସେମାନେ ଆପ୍ଲାଏ କରିପାରିବେ। ଆପଣ ଜଏନ୍ ଇଣ୍ଡିଆନ୍ ଆର୍ମି ଭିଜିଟ୍ କରନ୍ତୁ। ଆଣ୍ଡ ନେକ୍ସଟ ହେଉଛି ଘରୋଇ ସ୍କୁଲରେ ପଢ଼ିବେ ଗରିବ ଛାତ୍ରଛାତ୍ରୀ ଏବଂ ମାର୍ଚ୍ଚ 31 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନାମ ଲେଖା ସମସ୍ତଙ୍କୁ ବାଧ୍ୟ କରାଯାଇଛି ପ୍ରାଇଭେଟ୍ ସ୍କୁଲକୁ, ଯେ ଆପଣ ନାମ ରେଜିଷ୍ଟ୍ରେସନ୍ କରିବା ବାଧ୍ୟ ଏବଂ ପିଲାମାନେ କିପରି କରିବେ ସାର୍ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା। ଆପ୍ଲାଏ ଷ୍ଟାର୍ଟ ହେଲେ ତ ବର୍ତ୍ତମାନ ଆପଣଙ୍କର ସ୍କୁଲରେ ଚାଲିଛି FLN। ଆପଣ ଜାଣିଛନ୍ତି ଅକ୍ଷର ଏବଂ ସଂଖ୍ୟା ପିଲାଙ୍କୁ ସ୍ୱତନ୍ତ୍ର ଶିକ୍ଷାଦାନ ଦିଆହେଉଛି ଏବଂ ଭାଷା ଶିକ୍ଷାରେ ସୁଦୃଢ଼ କରାଯିବ। ଖୋର୍ଦ୍ଧାରେ ୟୁଟ୍ୟୁବରେ ପାଠ ପଢ଼ା ହେଉଛି ପ୍ରଥମ ତୃତୀୟ ଶ୍ରେଣୀ ପିଲାଙ୍କର ଏବଂ ଅନ୍ୟ ଜିଲ୍ଲାରେ ହେବା ପାଇଁ ମଧ୍ୟ ଯୋଜନା ଚାଲିଛି। ତ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଟିଏ କେତେ ଦୂର ୟୁଟ୍ୟୁବରେ ସଫଳ ପାଠ ପଢ଼ିପାରିବ, ତା'ର କେତେ ଦୂର ଆଗ୍ରହ ଆସିବ, ତାହା ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଶିକ୍ଷାବିତ୍ ହିସାବରେ, ଆପଣ ଗାଇଡ଼େନ୍ସ ହିସାବରେ ଏବଂ ଆପଣ ଷ୍ଟୁଡ଼େଣ୍ଟ ହିସାବରେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଖୋଲିବ 5,199 ବାଲ୍ ବାଟିକା, ମାନେ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସବୁ ଅଛି ସେ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ଲେ ସ୍କୁଲ ପ୍ଲେ ଇନଷ୍ଟ୍ରୁମେଣ୍ଟ ସ୍ଲାଇଡ୍ ଏସବୁ ଆପଣଙ୍କର ଆଭେଲେବୁଲ କରାଯିବ ଏବଂ ପିଲାମାନେ ଖେଳିବେ। ତ ଦେଖାଯାଉ ସରକାର କେତେ ଇନଭେଷ୍ଟ କରୁଛନ୍ତି ରିଗାର୍ଡ଼ିଂ। ଏବଂ ଗମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ମାନ୍ୟତା 7 ବର୍ଷ ଏବଂ ଅନିଶ୍ଚିତାଖେରେ ଦ୍ୱିତୀୟ କ୍ୟାମ୍ପସ୍ ନିର୍ମାଣ ବର୍ତ୍ତମାନ ଅଛି। ନେକ୍ସଟ ରହିଛି RTI ପାରଦର୍ଶୀପଟ ନାମ ଲେଖା ସମସ୍ତ ଘରୋଇ ସ୍କୁଲ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଏବଂ ନେକ୍ସଟ ରହିଛି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ଆବେଦନ ଆଜି ମୁଁ ଯାହା ଦେଖିଲି ଆପଣ ଦେଖିଲେ ଏବଂ ଘରୋଇ ବିଦ୍ୟାଳୟକୁ ସରକାରୀ ସହାୟତା ମିଳୁ ବୋଲି ଦାବି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ତ ଯଦି ଘରୋଇ ଆପଣଙ୍କର ଯଦି ଶିକ୍ଷକମାନଙ୍କୁ ମିଳୁ, ଘରୋଇ ବିଦ୍ୟାଳୟକୁ ନୁହେଁ, ଘରୋଇ ଶିକ୍ଷକମାନଙ୍କୁ, ଘରୋଇ ସେମାନଙ୍କର ଶିକ୍ଷକମାନଙ୍କୁ ମିଳୁ, କାହିଁକିନା ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଘରୋଇ ବିଦ୍ୟାଳୟର ଯେଉଁ ରହିଛି ବହୁତ ସାରା ଲାଭ ଯେଉଁ ସମୟରେ ହେଉଥିଲା କରୁଥିଲେ ବର୍ତ୍ତମାନ କ୍ଷତି ହେଉଛି ସହନ୍ତୁ, ଓକେ ଲାଭ ହେଲା ତ ସରକାରଙ୍କୁ ଦେଇଦେଉନଥିଲେ ନା। ତ ଆମର ଇନଭେଷ୍ଟମେଣ୍ଟ ହେଇଥିଲା 1,00,000 ଇନକମ୍ ହେଲା ଏ ବର୍ଷ 10,00,000, ମୁଁ 1,00,000 ଲାଭ ରଖୁଛି, 8,00,000 ସରକାର ନେଇଯାଆନ୍ତୁ ଜନହିତ ଲଗେଇବେ, ଏଭଳି କ'ଣ ଦେଇଥିଲେ ଆପଣ ଦେଇନାହାନ୍ତି। ତେଣୁ ବର୍ତ୍ତମାନ ଘରୋଇ ଶିକ୍ଷକମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ସରକାର ସାହାଯ୍ୟ କରନ୍ତୁ, କିନ୍ତୁ ଘରୋଇ ଆପଣଙ୍କର ସ୍କୁଲକୁ ନୁହେଁ। ନେକ୍ସଟ ସମସ୍ୟାରେ ଆଇବା ପ୍ରାଥମିକ ବିଦ୍ୟାଳୟ ଆପଣ ଦେଖୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡ ଏଜୁକେସନ୍ ଓଡ଼ିଶା କଟକ, ଇନଷ୍ଟ୍ରକ୍ସନ୍ ରହିଛି ଅନଲାଇନ୍ ଅପଲୋଡ଼ିଂ ମାର୍କ ଫର୍ କ୍ଲାସ୍ ସିକ୍ସ ଫର୍ମାଲିଟି ଆସନ୍ ୱାନ୍ ଫର୍ମାଲିଟି ଆସନ୍ ଟୁ। ଆଣ୍ଡ ଆପଣ ଦେଖୁଛନ୍ତି ଏଇଟା ଆରମ୍ଭ ହୋଇଯାଇଛି, ଅନଲାଇନ୍ ଆପଣଙ୍କର ମାର୍କ ଅପଲୋଡ଼ିଂ ଷ୍ଟାର୍ଟ ହୋଇଯାଇଛି। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି କମ୍ପ୍ଲିଟ୍ ଡିଟେଲ୍ସ ଏଠି ଆପଣଙ୍କର ସୋ କରୁଛି, ଆପଣ ଦେଖନ୍ତୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 27-1 ଆପଣଙ୍କର କଣ୍ଟିନ୍ୟୁ ହେବ, 28-1 2 ଦିନ କଣ୍ଟିନ୍ୟୁ ହେବ, ଯେଉଁଠିକି ହେଡ଼ମାଷ୍ଟର ମାନେ ଯେଉଁ ମାର୍କ ଅପଲୋଡ଼ କରିବେ ଯାହା ପିଲାମାନେ ମାର୍କ ରଖିଛନ୍ତି ଆଣ୍ଡ ସେଭ୍ କରିବେ। ନେକ୍ସଟ ରହିଛି ଯଦି କିଛି ଭୁଲ ହୋଇଥିବ ତାହେଲେ ଆପଣଙ୍କର ପରେ ଅପଲୋଡ଼ କରିପାରିବେ, କିଛି ଅସୁବିଧା ନାହିଁ, ମାନେ ଅପଲୋଡ଼ ମାନେ ଡ୍ୟୁ ଡେଟ୍ ଭିତରେ ଅପଲୋଡ଼ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଡିକ୍ଲାରେସନ୍ ପେଜ୍ ଆଣ୍ଡ ଶିକ୍ଷାନୁଷ୍ଠାନ ଲିଙ୍ଗଗତ ଭେଦଭାବକୁ ଦୂର କରିବେ ଜେଣ୍ଡର ଚାମ୍ପିଅନ୍। ତ ନିଶ୍ଚିତ ଭାବରେ ଗୋଟେ ଶିକ୍ଷାନୁଷ୍ଠାନରେ ଯାହା ରହିଛି କେତେ ମାନେ କିଏ ପାରିବାର, ପୁଅମାନେ ପାରିବାର, ଝିଅମାନେ ପାରିବାର ନୁହେଁ, ଏସବୁ ଜେଣ୍ଡର ବାଇସିସ୍ ଉଠାଇବା ଦରକାର। ଏବଂ କି ଅତିଥି ଅଧ୍ୟାପକ ନୁହେଁ, ସ୍ଥାୟୀ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ଡିଗ୍ରୀ କଲେଜ ଯେଉଁମାନେ ଅଧ୍ୟାପକ ନିଯୁକ୍ତି ପାଉଛନ୍ତି ସେଇଟା OPSକୁ ଦାୟିତ୍ୱ ଦିଆଯାଇଛି ଆଉ ଆପଣଙ୍କର ସ୍ଥାୟୀ ନିଯୁକ୍ତି ଦିଆଯିବ ଆଉ ଏଣିକି କୌଣସି ଠିକା ନିଯୁକ୍ତି ନୁହେଁ। ଏବଂ ଆପଣ ଦେଖୁଛନ୍ତି ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କଟକ। ତ ଏଠି ଚିଠି କରାଯାଇଛି ସମସ୍ତ ପ୍ୟାଣ୍ଡେମିକ୍ ସିଚୁଏସନ୍ ରହିଛି ଆପଣଙ୍କର ବର୍ତ୍ତମାନ, ତ ତା ରିଗାର୍ଡ଼ିଂ ପିଲାଙ୍କ ପାଠପଢ଼ା ହୋଇପାରୁନି। ତ ଓସେବାର ମିଟିଂ ପରେ ନିଶ୍ଚିତ ଭାବରେ ଆପଣଙ୍କର କରାହେଇଛି ଗୋଟେ ଆକ୍ସନ୍ ପ୍ଲାନ୍ କରାହେଇଛି। ତ କିଭଳି ଭାବେ ଜାନୁଆରୀ ଫେବୃଆରୀ 2022 ଆପଣଙ୍କର ମେଣ୍ଟେନ୍ କରାଯିବ, କେମିତି ଆକ୍ସେସ୍ କରାଯିବ ଏ ରିଗାର୍ଡ଼ିଂ ରହିଛି। ଆଣ୍ଡ ନେକ୍ସଟ ଦେଖୁଛନ୍ତି ନେକ୍ସଟ ରହିଛି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର। ସ ଏଇଟା ଆପଣଙ୍କ ଦେଖିପାରୁଛନ୍ତି ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସବୁ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଇ ଅଭିଯୋଗ ଗୋଟେ କରାଯାଇଛି ରହି ପଣ୍ଡାଙ୍କର। ତ ଇ ଅଭିଯୋଗ ଥିଲା ଆପଣଙ୍କର କୋ ରିଗାର୍ଡ଼ିଂ ଆପଣ ଦେଖନ୍ତୁ ଟିଚର୍ ଆଣ୍ଡ ଆପଣଙ୍କର ଫାଇଲ୍ ରହି ପଣ୍ଡା ଯେଉଁଟାକି ଫାଇଲ୍ କରିଲେ ତାଙ୍କ କ'ଣ ଇ ଅଭିଯୋଗ ରହିଛି ତା ଉପରେ ଶୁଣାଣି ରହିଛି। CM ଗ୍ରିଭାନ୍ସ ଆପଣ ଦେଖିପାରୁଛନ୍ତି ତାଙ୍କର CM ଗ୍ରିଭାନ୍ସ ଥିଲା, ଓକେ। ତ ଗ୍ରିଭାନ୍ସ ଥିଲା ସେ ରିଗାର୍ଡ଼ିଂ ଯେ କାଇଣ୍ଡଲି କନ୍ସର୍ନ ଦ ଅଥରିଟି ଅଫ୍ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା ଟୁ
engage the school teacher in office work and because the jwane bi sikhak achanti now doing private tuition in the home and so the poor students cannot get it and so engage all government teacher 10 to 4 p.m. present in the school and doing XYZ work of the school, not doing the private tuition home. Apnongra ode rahichanti chit mane si pakaichanti je konosi mane shikshak mane 10ta 4ta school le ruhantu ebong se konosi private tuition engage na ruhantu ja phare ki garib pila mane pathapadar banchithebe nai to bibhinna mahal bibhinna prakar dabi karauchi eta mahastakathalam apun dekhu jodi gadi apun dekhuchanti ebong grievance tak madhya put up karaichi consider karaichi setme yara file up karai samaste era sign korchhi apun dekhi parchanti okay received letter received karaichi and government of odisha higher education department chitthi roichi submission of enhanced DEE and enhanced jharaichi remuneration taku enhance kara pai and apan complete apan dekh parchundi roichi complete apanara pdf te ebong apanara dekhchundi otv ro gote tweet jote ki 24 ru school kholibo pre primary school khulani nispatti na sarkar eta odisha nuhe maharashtra maharashtra covid sanare kamithra bale उस गोटे आशंका देखाई आपंकर स्कूल खोल संभावना देखा ओडिशा मध्य खोल पारे फेब्रुवारी मस रे किंतु इनिशियली ओडिशा फास्ट बिफोर पंचायत इलेक्शन लगुन से भाई ओके तो स्टिल आम देखा नेक्स्ट रही ओडिशा स्टाफ सिलेक्शन कमिशन पक्षर चारोटी रिक्रुटमेंट जोटा कि आपंकर एगार वैकेंसी अच्छी गोटे गोटे छोटी गोटे आपंकर सतट गोटे 140 टी तो अप्लाई डेट आपंकर वर्तमान भी अवेलेबल अच्छी आप अप्लाई करेंगे तो ये रहता है संपूर्ण अपडेट जहाँ हमें आलोचना कलु आशा करें भिडियो मध्य आपको कंप्लीट इनफर्मेशन दे पार हेल्पफुल लगे पुणी आप देखा नेक्स्ट दिखाई दिखाँ धन्यवाद।